ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଦେଖନ୍ତୁ, ଗୋଟେ ଅଲଗା ଷ୍ଟାଇଲରେ ଆମେ ବନ୍ଧାକୋବି ଆଉ ଇଏ ବନ୍ଧାକୋବି ଗୋଟେ କାଟିକି ରଖିଛି, ଏ ଆଳୁ 2ଟା ଆଉ ଇଏ ମଟର। ପ୍ରଥମେ ମୁଁ କରେଇରେ ପାଣି ବସେଇଛି। ଏଥିରେ ପ୍ରଥମେ ଆଳୁକୁ ପକାଇଦେବା। ଆଳୁ ପକାଇଦେବା ଆଉ ତା ଉପରେ ଆମେ କୋବି ଆଉ ମଟର ଦେଇଦେବା। ଆକୁ ଆଉ ଘଣ୍ଟା ଘଣ୍ଟି କରିବାନି, ଆକୁ ଘୋଡ଼େଇ ଦେବା। ଏ ଟିକେ ସିଝିଯିବ। ଟିକେ ମିଡ଼ିୟମରେ ରଖିବା, ଆମେ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆମେ ଏଥିରେ କୋବି ଦେଇଦେବା। ଏଇ ପାଣିରେ ଏଇଟା ଭଲକି ସିଝିଗଲେ ଆମେ ତାପରେ ଆର ତରକାରୀ ବନେଇବା। ମଟର ଦେଇଦେବା। ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଏଇଟା ପୁରା ଘୋଡ଼େଇ ଦେଇଛି ଆଉ ଏଇଟା ଟିକେ ମିଡ଼ିୟମରେ ଅଛି। ଏଇଟା ଆଧିରେ ସିଝିଯାଉ। ପାଣିଟା ଆଧିରେ ହିଁ ମରିଯିବ। ଅଧା ବେଶୀ ସିଝିବନି, ଅଧା ସିଝିବ। ଆଉ ଏଇଟା ମୁଁ ନେଇଛି 3ଟା ପିଆଜ, ଆକୁ ଚୁନଚୁନିକିରି କାଟିଦେବି, ବଘାରିବି। ଏଇଟା ଅଦା ଖଣ୍ଡେ, ରସୁଣ ଗୋଟେ, 2ଟା ଶୁଖିଲା ନାଲି ଲଙ୍କା, 2ଟା ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଏତିକି ହିଁ ମୁଁ ବାଟିଦେବି। ମୁଁ ସବୁବେଳେ କହିଛି, ତେଜପତ୍ର ବଘାରିବା ଅପେକ୍ଷା ବାଟିଲେ ବହୁତ ବଢ଼ିଆ ବାସ୍ନା ହୁଏ, ତରକାରୀ ବହୁତ ଭଲ ଲାଗେ। ଆଉ ଏତିକି ବାଟିଦେବି ଆଉ ପିଆଜ କାଟିକି ବଘାରିବି। ବର୍ତ୍ତମାନ ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ଅଧା ସିଝିଗଲା। ଏଇଟା କାହିଁକି ମୁଁ ସିଝେଇଲି ଜାଣିଛନ୍ତି? କୋବିଟା ମାନେ ବନ୍ଧାକୋବିର ଗୋଟେ କଞ୍ଚା ସ୍ମେଲ୍ ଆସେ। ତେଣୁ ଏଇଟା ଟିକେ ସିଝେଇ ଦେଲେ, ଅଧା ସିଝିଗଲେ ଏଇଟା ଜଲ୍ଦି ହେଇଯାଏ ଆଉ ଗନ୍ଧଟା ପଳାଏ। ସେଥିପାଇଁ ମୁଁ ଆକୁ ଟିକେ ସିଝେଇ ଦେଲି। ଏବେ ଏଗୁଡ଼ା ସବୁ ମୁଁ ବାଟି ଆଣିଲି ଆଉ ବର୍ତ୍ତମାନ ପିଆଜ କାଟିକି ମୁଁ ବର୍ତ୍ତମାନ ବଘାରିବି। ଏଇଟାକୁ ପ୍ରଥମେ ମୁଁ କରେଇରୁ ବାହାର କରିଦେବି। ବର୍ତ୍ତମାନ କୋବି, ଆଳୁ, ମଟର ସବୁ ବାହାର କରିଦେଲି। ଆଉ ଯଦି ସେଥିରେ ଟିକେ ପାଣି ଥିବ, ଯଦି ପାଣି ଶୁଖିଯିବ ତ ଭଲ। ଯଦି ପାଣି ଥିବ ତେବେ ପାଣିକି ଫିଙ୍ଗିବେନି। ସେଇଟା ତ କୋବିର ଭିଟାମିନ୍ ପାଣି, ଆଉ ସେଇଟାକୁ ହିଁ ଆମେ ତରକାରୀ ପୁରା ପକାଇଦେବା। ବର୍ତ୍ତମାନ ତେଲ ଗରମ ହେଉଛି, ମୁଁ ଟିକେ ଚିନି ପକାଇଦେଲି। ଚିନିଟା ଟିକେ ତାତି ଯାଉ, ଫେର ପଞ୍ଚ ଫୁଟଣ ଦେବି, ପିଆଜ ଦେବି। ଚିନି ଆମର ଗରମ ହେଇଗଲାଣି। ବର୍ତ୍ତମାନ ପଞ୍ଚ ଫୁଟଣ ଟିକେ ପକାଇଦେବା। ପଞ୍ଚ ଫୁଟଣ ଭଲକି ଭାଜି ହେଇଯିବ, ତାପରେ ଆମେ ପିଆଜ ପକାଇଦେବା। ଫୁଟିଗଲାଣି ପଞ୍ଚ ଫୁଟଣ, ବର୍ତ୍ତମାନ ପିଆଜ ପକାଇଦେବା। ପିଆଜଟା ଭଲକି ଭାଜି ହେଇଯିବ ଆଉ ପୁରା ରେଡ୍ ରେଡ୍ ହେଇଯିବ। ତାପରେ ଆମେ ଯେଉଁ ମସଲା ବାଟିକି ରଖିଛେ, ସେଇଟା ଟମାଟୋ ଆଉ ସବୁ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସବୁ ପକାଇଦେବା। ବର୍ତ୍ତମାନ ପିଆଜ ଭାଜିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପିଆଜ ଆମର ଭଜା ଚାଲିଛି। ଆଉ ଏଇଟା ହେଉଛି ମୋର ଘର ତିଆରି ମସଲା। ଏଥିରେ ମୁଁ ଜିରା ଆଉ ସମ୍ପ ଆଉ ମିର୍ଚି ଭାଜିକିରି ଗୁଣ୍ଡ କରିକି ରଖିଛି। ଆଉ ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ସବୁ ଭାଜିକି ମିଶେଇକି ଗୁଣ୍ଡ କରେ, କିନ୍ତୁ ଏଇଟା ଖାଲି ସମ୍ପ, ଜିରା ଆଉ ମିର୍ଚି। ଆଉ ଏଥିରେ ତ ମୁଁ ସବୁ ବାଟିଦେଲି। ସେଥିପାଇଁ ମୁଁ ବାଟିବାଟା ଟିକେ ବେଶୀ ପସନ୍ଦ କରେ ଆଉ ସେଥିପାଇଁ ଏଇଟା ଖାଲି ଗୁଣ୍ଡ କରି ରଖିଛି। ଏଇଟା ମୋର ହୋମମେଡ଼୍ ମସଲା, ଏଇଟାକୁ ମୁଁ ପକାଇବି। ଆଉ ଏଇଟା ତ ହେଉଛି କାଶ୍ମୀରୀ ମିର୍ଚି ପାଉଡ଼ର ଆଉ ଧନିଆ ପାଉଡ଼ର, ଲୁଣ, ହଳଦୀ। ଆପଣମାନେ ଦେଖନ୍ତୁ, ଏଇ ମୋ ଷ୍ଟାଇଲରେ ଥରେ ବନେଇକି ଦେଖିବେ ଆଉ ଖାଇବେ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। କେଉଁଠୁ ଦେଖୁଛନ୍ତି ମୋତେ କହିବେ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ। ଲାଇକ୍, ସେୟାର କରିବାକୁ ଯେପରି ନ ଭୁଲନ୍ତି। ଆଉ ରହୁଛି, ଆପଣମାନେ ଦେଖନ୍ତୁ। ଏବେ ତ ମୋର ତରକାରୀ ସରିନି, ଆଉ ରହିବି କ'ଣ, ମୋ ପାଟିରୁ ବାହାରିଗଲା। ଏବେ ଦେଖନ୍ତୁ, ପିଆଜ ଭଜା ଆମର ଚାଲିଛି ଆଉ ଟିକେ ପିଆଜଟା ଭଜା ହେବ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଲାଲ ଲାଲ ଭଜା ହେଇଗଲା ଆଉ ଏଥିରେ ମୁଁ ଟମାଟୋ ଦେଇଦେଉଛି। ଆଉ ତାପରେ ଯେଉଁ ଗରମ ମସଲା, ଅଦା ରସୁଣ ବାଟିକି ରଖିଥିଲି, ସେଇଟା ପକାଇ ଦେଉଛି। ତାପରେ ଏଥିରେ ହଳଦୀ, ହଳଦୀ ଅଧା ଚାମଚ। ତାପରେ କାଶ୍ମୀରୀ ମିର୍ଚି ପାଉଡ଼ର ଆଉ ଧନିଆ ପାଉଡ଼ର। ତାପରେ ମୁଁ ଯେଉଁ ମସଲା ବାଟିଥିଲି, ଗ୍ରାଇଣ୍ଡ କରିଥିଲି, ସମ୍ପ ଆଉ ଜିରା, ଲଙ୍କା, ସେଇଟା ସବୁ ଦେଇକିରି ଲୁଣ ବି ପକାଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବା। ସବୁ ପକାଇକିରି ଆମେ ଆକୁ ଭଲକି କଷିଦେବା। ମସଲା ଭଲକି କଷି ହେଇଗଲେ ତାପରେ ଆମେ କୋବି ପକାଇବା। ଏବେ ଦେଖନ୍ତୁ, ମସଲା ଆମର ଅଲମୋଷ୍ଟ ଫ୍ରାଏ ହେଇଗଲାଣି, ଆଉ ଟିକିଏ ହେବ। ଟମାଟୋ ପକାଇକି ଯଦି ଲୁଣ ପକାଇଦେବେ ନା, ତେବେ ଟମାଟୋଟା ପୁରା ମିଶିଯିବ। ଏବେ ଆଉ ଟିକିଏ ହେଲା ପରେ ମୁଁ ଯେଉଁ କୋବି, ଆଳୁ, ମଟର ସିଝେଇକି ରଖିଛି, ତାକୁ ପକାଇଦେବି। ଦେଖନ୍ତୁ, ମସଲା ବଢ଼ିଆ ଫ୍ରାଏ ହେଇଗଲା। ବର୍ତ୍ତମାନ କୋବି, ଆଳୁ, ଟିକେ ପାଣି ଥିଲା, ମୁଁ ପକାଇଦେଲି, କାରଣ ବେଶୀ ଶୁଖା ହେଲେ ତରକାରୀଟା ଭଲ ଲାଗେନି। ଟିକେ ଲସଲସିଆ ହେଲେ ତରକାରୀଟା ଭଲ ଟେଷ୍ଟ ଆସେ। ଆପଣମାନେ ଦେଖନ୍ତୁ, ଆକୁ ରୁଟି, ପରଟା, ପୁରୀ, ଭାତ ସବୁ ସାଙ୍ଗରେ ଆପଣମାନେ ଖାଇପାରିବେ। ବହୁତ ଟେଷ୍ଟ ପୁରା ତରକାରୀ ଲାଗିବ। ଥରେ ମୋ ଷ୍ଟାଇଲରେ ବନେଇକି ଆପଣମାନେ ଦେଖନ୍ତୁ। ଆଉ ଆମେ ଟିକେ କୋବି ତ, ଆଳୁ କୋବି ଅଧା ଅଧା ସିଝି ଯାଇଛି। ଆଉ 5 ମିନିଟ୍ ଆମେ ଆକୁ ବସେଇଦେବା, ଯେମିତି କୋବି ଭିତରେ ମସଲା ଗୁଡ଼ାକ ସବୁ ଭିଦିଯିବ। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା। ମୁଁ ଏଥିରେ ଗୋଟେ ଚାମଚ ଘିଅ ଦେଇଦେଲି ଆଉ ଧନିଆ ପତ୍ର ଦେଇଦେଲି। ଆପଣମାନେ ଏମିତି ବନେଇକି ଖାଇବେ, ପରିବାର ସମସ୍ତଙ୍କୁ ଖୁଆଇବେ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ। ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।